ସମସ୍ତେ ଜାଣିଥିଲେ ଆଉ ସମସ୍ତେ ଭାବୁଥିଲେ ଆଉ ସମସ୍ତେ ଆକୁ ଆକ୍ସେପ୍ଟ ବି କରିଥିଲେ ଯେ ନବୀନ ବାବୁଙ୍କ ପରେ ବବି ଦାସ ହେବେ ବିଜେଡ଼ିର ମହାମହିମ, ବବି ଭାଇ ହେବେ ନେକ୍ସଟ ସିଏମ୍। ଆଉ ବିଜେଡ଼ି ଦଳର ସାଧାରଣ ସମ୍ପାଦକରୁ ସିଏ ବିଜେଡ଼ି ଦଳର ସର୍ବମାନ୍ୟ ନେତା। ଆଉ ସିଏ ପ୍ରକୃତରେ କାମ କରୁଥିଲେ, 24 ଘଣ୍ଟା ନବୀନ ବାବୁଙ୍କ ସାଙ୍ଗରେ ଥିଲେ। ହଠାତ୍ କିନା ଆଜ୍ଞା କୁଆଡ଼େ ଗୋଟେ କଳା ବାଦଲ ଘେରି ଆସିଲା ଆଉ ବବି ବାବୁ ଆଉଟ୍। ତ ଏଠି ମୋର ଗୋଟିଏ ପ୍ରଶ୍ନ, କିଏ ଆସିଲେ କିଏ ନ ଆସିଲେ ମୋର ସେଥିରେ କିଛି କହିବାର ନାହିଁ, କିନ୍ତୁ ମୋର ଗୋଟେ ପ୍ରଶ୍ନ, ବବି ବାବୁ କ'ଣ ଏତେ ୱିକ୍? ତାଙ୍କ ଯେଉଁ ଗ୍ରାସ ଏତେ କାମ କରିଥିଲେ, ସେ ଗଲା କୁଆଡ଼େ? ବବି ବାବୁଙ୍କର କ'ଣ ୱିକନେସ୍ ଅଛି ଯେ ସେ ପଛରେ ରହି ପଡ଼ିଗଲେ? ଆପଣ ଭାବିବେ, ଯେଉଁ ଲୋକକୁ ଲୋକ ଆଦୃତ କରୁଥିଲେ, ସେଇ ଲୋକର ୱିକନେସ୍ କ'ଣ ଯେ ସେ ପଛରେ ପଡ଼ିଗଲେ?